ଭାରତ ଇଂଲଣ୍ଡ ମଧ୍ୟରେ ଆଜି ତୃତୀୟ ମ୍ୟାଚ୍। ଜୟ ଜଗନ୍ନାଥ ବନ୍ଧୁଗଣ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଭାରତ ଏବଂ ଇଂଲଣ୍ଡ ଏହି ଦୁଇ ଦଳ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପରସ୍ପରକୁ ଭେଟିବେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦଳ ଏହି ସିରିଜରେ 2-0ରେ ଆଗୁଆ ରହିଛି। ତଥାପି ଭାରତ ଦଳର ତୃତୀୟ ତଥା ଶେଷ ମ୍ୟାଚ୍ ଉପରେ ନଜର ରହିଛି। ସେପଟେ ଇଂଲଣ୍ଡ ଦଳର ଅଧିନାୟକ ଜସ୍ ବଟଲର ଏହି ଶେଷ ମ୍ୟାଚକୁ ଜିତି ଏହି ଦିନିକିଆ ସିରିଜ ସମାପ୍ତ କରିବାକୁ ନିଶ୍ଚୟ ଚେଷ୍ଟା କରିବେ। ଏହି ମ୍ୟାଚ୍ ଦୁଇ ଦଳ ଭିତରେ ଶେଷ ମ୍ୟାଚ୍। ଚାମ୍ପିୟନ୍ସ ଟ୍ରଫି 2025 ପୂର୍ବରୁ ଉଭୟ ଦଳ ପାଇଁ ଏହି ମ୍ୟାଚ୍ ହେଉଛି ଶେଷ ମ୍ୟାଚ୍। କଟକର ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଦିନିକିଆ ମ୍ୟାଚରେ ରୋହିତ ଶର୍ମା ଶତକୀୟ ପାଳି ଖେଳି ନିଜର ଦମଦାର ଫର୍ମକୁ ଫେରିଛନ୍ତି। କିନ୍ତୁ ବିରାଟ କୋହଲି ଖରାପ ଫର୍ମ ଦେଇ ଗତି କରୁଛନ୍ତି। ସେ ଦ୍ୱିତୀୟ ମ୍ୟାଚରେ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ଦଳ ଏହି ଦିନିକିଆ ସିରିଜ ନିଜ ନାମରେ ନାମିତ କରିସାରିଛି। ତେଣୁ ଏହି ଶେଷ ମ୍ୟାଚରେ ଅର୍ଶଦୀପ ସିଂ ଏବଂ ରିଷଭ ପନ୍ତଙ୍କୁ ସୁଯୋଗ ମିଳିପାରେ ମ୍ୟାଚ୍ ଖେଳିବା ପାଇଁ। ଏହି ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅପରାହ୍ନ 1:30ରେ ଖେଳାଯିବ।